ଖେଳକୁଦ କରିବା ବୟସରେ କିଛି ଭିନ୍ନ କରିବାର ଚିନ୍ତା। 12 ବର୍ଷ ବୟସରେ ଖୋଲିଲେ 7ଟି ଲାଇବ୍ରେରୀ। ମିଳିଛି ପ୍ରଧାନମନ୍ତ୍ରୀଙ୍କ ଠାରୁ ପ୍ରଶଂସାର ପତ୍ର। ବୟସ ମାତ୍ର 12 ବର୍ଷ। ହାଇଦ୍ରାବାଦ ପବ୍ଲିକ ସ୍କୁଲରେ ସପ୍ତମ ଶ୍ରେଣୀରେ ପାଠ ପଢ଼ନ୍ତି, କିନ୍ତୁ ସବୁ ପିଲାଙ୍କ ଠାରୁ କିଛି ଭିନ୍ନ କରିବାର ଇଚ୍ଛା ତାଙ୍କ ପାଖରେ ରହିଛି। ଯେଉଁ ବୟସରେ ପିଲାମାନେ ଖେଳକୁଦ ଛଡ଼ା ଆଉ କିଛି ବି ଭାବିନଥାନ୍ତି, ସେ ବୟସରେ ସେ କିଛି ଭିନ୍ନ କରିବା ପାଇଁ ଚିନ୍ତା କରିଛନ୍ତି। ନାଁ ହେଉଛି ଆକର୍ଷଣ ସତୀଶ, ଯିଏ ମାତ୍ର 12 ବର୍ଷ ବୟସରେ 7ଟି ଲାଇବ୍ରେରୀ କରିଛନ୍ତି। ଅନେକ ସାରା ଛାତ୍ରଛାତ୍ରୀଙ୍କ ଭବିଷ୍ୟତର ଚିନ୍ତା କରିଛନ୍ତି। ଯେଉଁଥିପାଇଁ ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭାରତର ପୂର୍ବ ଉପରାଷ୍ଟ୍ରପତି ଶ୍ରୀ ଭେଙ୍କଟ ନାଇଡୁଙ୍କଠାରୁ ମଧ୍ୟ ପ୍ରଶଂସାର ପତ୍ର ମିଳିଛି, ଆଉ ଯାହା ତାଙ୍କ ପାଇଁ ଏକ ପ୍ରେରଣା ମଧ୍ୟ। 2021 ମସିହାରେ ଆକର୍ଷଣ MNJ କ୍ୟାନ୍ସର ଚିଲ୍ଡ୍ରେନ୍ ହସ୍ପିଟାଲକୁ ଯାଇଥିଲେ, ଆଉ ଏହି ସମୟରେ ବାପା ମାଙ୍କ ସହିତ ସେ ନିଜ ହାତରେ ଖାତା ବହି ମଧ୍ୟ ନେଇକି ଯାଇଥିଲେ, ଆଉ ଯେଉଁଠି ତାଙ୍କୁ କିଛି ପିଲା ସେସବୁ ବହି ବିଷୟରେ ପଚାରିଥିଲେ, ଆଉ ସେହିଠାରୁ ହିଁ ଆରମ୍ଭ ହୋଇଯାଇଥିଲା କିଛି ଭିନ୍ନ କରିବାର ଚିନ୍ତା। ସେ ତାଙ୍କର ସ୍କୁଲ ଓ ଆପାର୍ଟମେଣ୍ଟର ଲୋକଙ୍କୁ ନିଜର ପୁରୁଣା ଖାତା ବହିକୁ ସାଇତି ରଖିବା ପାଇଁ ପରାମର୍ଶ ଦେଇଥିଲେ, ଆଉ ଏହାପରେ ସେହିସବୁ ବହିକୁ ନେଇ ବିଭିନ୍ନ ସ୍ଥାନରେ ଲାଇବ୍ରେରୀ କରିବା ଆରମ୍ଭ କଲେ, ଯେଉଁଥିରେ ତାଙ୍କ ବାପା ମା ମଧ୍ୟ ତାଙ୍କୁ ଖୁବ୍ ସପୋର୍ଟ କଲେ। ପ୍ରଥମେ 1036 ବହିକୁ ନେଇ MNJ କ୍ୟାନ୍ସର ଚିଲ୍ଡ୍ରେନ୍ ହସ୍ପିଟାଲ ନିକଟରେ ପ୍ରତିଷ୍ଠା କଲେ, ଆଉ ଦ୍ୱିତୀୟ ଲାଇବ୍ରେରୀଟି ସନ୍ନଥନଗର ପୋଲିସ ଷ୍ଟେସନ ନିକଟରେ 825 ବହିକୁ ନେଇ ଆରମ୍ଭ କଲେ, ଏବଂ ତୃତୀୟ ବହିଟି ବେରଙ୍ଗତାର ଗାୟତ୍ରୀ ନଗର ଆସୋସିଏସନରେ 250 ବହିକୁ ନେଇ ଆରମ୍ଭ କଲେ, ଏବଂ ଚତୁର୍ଥ ଲାଇବ୍ରେରୀଟି 625 ବହିକୁ ନେଇ ହାଇଦ୍ରାବାଦର ଯୁବତୀ ଓ ନାବାଳିକାଙ୍କ ପାଇଁ ତିଆରି କଲେ, ଆଉ ପଞ୍ଚମଟି 200 ପୁସ୍ତକକୁ ନେଇ କୋଏମ୍ବାଟୁର ସିଟି ପୋଲିସ ଷ୍ଟ୍ରିଟ୍ ପାଖରେ ଆରମ୍ଭ କଲେ। ଏହିପରି ଆଉ ଦୁଇଟି ମଧ୍ୟ ନିଜ ଆପାର୍ଟମେଣ୍ଟ ପାଖାପାଖିରେ ଆରମ୍ଭ କଲେ, ଯେଉଁଠି ଏବେ ଅନେକ ସାରା ଛାତ୍ରଛାତ୍ରୀମାନେ ଜ୍ଞାନ ଲାଭ କରୁଛନ୍ତି। ତେବେ ଏପରି କିଛି ଭିନ୍ନ ଚିନ୍ତାଧାରା ପାଇଁ ଆକର୍ଷଣଙ୍କୁ ପ୍ରଧାନମନ୍ତ୍ରୀ ପୁରସ୍କାର ମଧ୍ୟ ମିଳିଛି, ଆଉ ଆଗକୁ ମଧ୍ୟ ସେହିପରି ଅନେକ ସାରା ଲାଇବ୍ରେରୀ ତିଆରି କରିବା ପାଇଁ ମନରେ ଆଶା ରଖିଛନ୍ତି। ରିପୋର୍ଟ ପ୍ରତିଦିନ।